परमेश्वरनाथଙ୍କର କାର୍ଯ୍ୟକଳାପ ବାପା ଆମେ କ'ଣ କହିବା, ବର୍ଣ୍ଣନା କରିହେବନି ଏଭଳି କାର୍ଯ୍ୟକଳାପ। ଏ ମନ୍ଦିର ବହୁତ ଦିନର ମନ୍ଦିର। ଠାକୁର ହେଉଛନ୍ତି ସତ୍ୟଝର। ଆପଣ ଜାଣିଥିବେ ଯେତେବେଳେ ବଳି ଥିଲେ ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ଯଜ୍ଞ କରୁ ବଳିରାଜ। ଏଠି ଆମର ବୋରିକ ବୋଲି ଗୋଟେ ସ୍ଥାନ ଅଛି, ସେଠି ଆସି ବଳି ରାଜା ଯଜ୍ଞ କରିଥିଲେ। ପରମେଶ୍ୱରନାଥଙ୍କୁ ପୁରତା ପୁଣି ନିମନ୍ତ୍ରଣ। ତେଣୁ ଚିନ୍ତା କର, ବଳି ହଉଛି ପ୍ରହ୍ଲାଦର ନାତି। ହିରଣ୍ୟକଶ୍ୟପର ପୁଅ ହଉଛନ୍ତି ପ୍ରହ୍ଲାଦ, ତାର ନାତି ହଉଛି ବଳି। କିନ୍ତୁ ସେ ସତ୍ୟ ଯୁଗର କଥା। ଠାକୁର ସତ୍ୟ ଯୁଗରୁ ଅଛନ୍ତି, ମନ୍ଦିର ସତ୍ୟ ଯୁଗର। ଏ ମନ୍ଦିରକୁ ପଦ୍ମକେଶରୀ ରାଜା ନିର୍ମାଣ କରିଥିଲେ। କିନ୍ତୁ ପ୍ରତାପରୁଦ୍ର ରାଜା ଏ ମନ୍ଦିର ଆଉ କିଛି ଅଂଶ ଥିଲା, ତାକୁ ପ୍ରତାପରୁଦ୍ର ରାଜା କରିଥିଲେ। ଏ ମନ୍ଦିର ସେତେବେଳେ ଗାଁ ଗଣ୍ଡା ନଥିଲା। ମୂଳଦଣ୍ଡା ବୋଲି ଗୋଟେ ଗାଁ ଥିଲା ନଈକି ମଝିରେ। ବର୍ତ୍ତମାନ ସିନ୍ଧୁ ନାମ ଜଣେ ଗୋପାଳ ଥିଲେ। ସେ ଗୋପାଳ ପ୍ରତିଦିନ କାଠ ଯୋଡ଼ି 2 ଖଣ୍ଡ କାଠକୁ ଯୋଡ଼ି କରିକି ପାରି ହେଇକା ଉଠିବାରୁ ତା ନାଁ ହେଲା କାଠ। 2 ଖଣ୍ଡ କାଠକୁ ଯୋଡ଼ିଥିବାରୁ କାଠ ଯୋଡ଼ି। ତେଣୁ ପାରି ହେଇକି ଯେତେବେଳେ ଗୋପାଳ ଆସେ, ସେ ଗୋପାଳ ଆସି ଗୋରୁମାନଙ୍କୁ ନେଇ ଆସିଥାଏ। ଆଣିକି ସେଇଠୁ ଗୋରୁମାନେ ଚରନ୍ତି। ଯେତେବେଳେ 4ଟା ବେଳ ହେଇଯାଏ, ତା ଭିତରେ ମାଣିକ ବୋଲି ଗୋଟେ ଗାଈ ତାର ଥିଲା, କଳା ଗାଈଟି। ସେ ହୁଙ୍କା ପାଖରେ ଆସି ଉଭା ଛିଡ଼ା ହୁଏ। ସର୍ପ ରୂପରେ ପରମେଶ୍ୱରନାଥ କ୍ଷୀର ପାନ କରନ୍ତି। ଯେତେବେଳେ ଆମର ରାଜା ପାରିଧି କରିକି ଆସିଲେ, ଏଠି ଗୋଟେ ନହର ପଦା ଅଛି, ସେଠି ନହର କଲେ ରାଜା। ରହିଲେ କିଛି ଦିନ ରହିକିରି ସେଇଠାରେ ସିଏ କହିଲେ, କାଳି ଗାଈର କ୍ଷୀର ମୁଁ ପାନ କରେ। ମନ୍ତ୍ରୀ କହିଲେ। ସେଠି ସିନ୍ଧୁ ନାମ ଜଣେ ଗୋପାଳ ମୂଳ ଦଣ୍ଡା ବୋଲି ଗାଁଟି, ସେଇ ଗାଁରେ ସେ ରହୁଥିଲା। ଆଉ କେହି ନଥିଲେ। ତାକୁ ଯାଇ କହିଲେ, କାଳି ଗାଈ କ୍ଷୀର ତାକୁ ରାଜା ପିଇବାକୁ ଚାହୁଁଛନ୍ତି, ତୁମେ ଦବ ନା? ହଁ ମୁଁ ଦେବି। ମୋର କାଳି ଗାଈ ଗୋଟେ ମାଣିକ ବୋଲି ଗାଈ ଅଛି, ତାରି କ୍ଷୀର। ଯେତେବେଳେ ଏଇ କଥା ଶୁଣିଲେ, ଆସ୍ତେ ଆସ୍ତେ କ୍ଷୀର ତାର ଯେତିକି ପ୍ରତିଦିନ ଦଉଥିଲା କମିବାକୁ ଲାଗିଲା। ସିନ୍ଧୁ ନାମରେ ଗୋଟେ ସନ୍ଦେହ ଆସିଲା। ଠାକୁରଙ୍କୁ ରାଜାଙ୍କୁ କ୍ଷୀର ଦେବା ସକାଶେ ମୁଁ କହିଲି, କିନ୍ତୁ କ୍ଷୀର କାହିଁ କମିଲା? ଆଶ୍ଚର୍ଯ୍ୟ ହେଲେ। ସେ ଅନୁସନ୍ଧାନ କଲେ ଗାଈ କ'ଣ କରୁଛି। ଯେତେବେଳେ ଗାଈ ଦେଖିଲା 4ଟା ବେଳ ସମୟ ହେଲା, କୋଠରୁ ଫେରିବା ସମୟ, ସେ ଗାଈ କଙ୍ଗଲା ଆସ୍ତେ ଆସ୍ତେ ଆସି ହୁଙ୍କା ପାଖରେ ଠିଆ ହେଲା। କ୍ଷୀର ରୂପରେ ପାନ କଲେ। ଏ କଥା ସିନ୍ଧୁ ଦେଖିଲା। ଆରେ ଏଇ ସକାଶେ ମୋର ଗାଈରୁ କ୍ଷୀର କମୁଛି। ରାତ୍ରରେ ତାକୁ ସ୍ୱପ୍ନାଗତ କହିଲା, ସିନ୍ଧୁ ମୁଁ ନିଜେ ହଉଛି ପରମେଶ୍ୱରନାଥ, ତୋ ଗାଈଠୁ କ୍ଷୀର ପାନ କର। ତୁ ରାଜାଙ୍କୁ ଯାହା କହ, ମୋର ମନ୍ଦିର ତିଆରି କର। ସିନ୍ଧୁ ସେଠୁ ଯେମିତି ସକାଳ ହେଲା, ରାଜାଙ୍କ ପାଖକୁ ଗଲା। ରାଜାଙ୍କୁ ଏଇ କଥା କହିଲା। ରାଜା ମନ୍ତ୍ରୀକି ପଠେଇଲେ, ଏଇଟା ସତ ନା ମିଛ ଦେଖ। ତାର ଦିନ ସେଠୁ ମନ୍ତ୍ରୀ ଅନୁସନ୍ଧାନ କଲା, ଦେଖିଲା ଯେ ପ୍ରକୃତ ସତ୍ୟ। ରାଜାଙ୍କୁ ଯେ ସେଇ କଥା କହିଲା, ରାଜାକୁ ସ୍ୱପ୍ନାଗତ ହେଲା ଯେ ତୁମେ ମନ୍ଦିର ମୋର ତିଆରି କର। ଏଠୁ ଆସି ମନ୍ଦିର ତିଆରି, ନରାଜରୁ ପଥର ଆଣିଲେ, ସେଇଠୁ ବଢ଼େଇ ମାନେ ରହିକି ମନ୍ଦିର ତିଆରି। ଆଜି ହାତେ ତିଆରି କରିଦେଇଥିବେ ମନ୍ଦିରଟାକୁ, କାଲି ଆସିଲା ବେଳକୁ ମାଟି ସାଙ୍ଗରେ ମିଶି ଯାଇଛି। ଏମିତି ଚାଲିଲାନି। ସେ ଯେତେ ତିଆରି କରନ୍ତି, ସେ ହାତେ ନେଖା ଦବେ। ପ୍ରଭୁଙ୍କର ଲୀଳା ଅଛି। ଏମିତି କିଛି ଦିନ ଚାଲିଗଲା ପରେ କାରିଗର ମାନେ ଚିନ୍ତାରେ ଥିଲେ, ଆମେ ଏମିତି ତିଆରି କରୁଥିବା, ସେ ଦବୁଥିବ। ରାଜାଙ୍କୁ କହିଲେ। ରାଜା ସେଇଠୁ ଠାକୁରଙ୍କୁ ଜଣେଇଲେ। ଠାକୁର ସେଇଠୁ ସ୍ୱପ୍ନାଗତ କହିଲେ, ଆଉ ଏଣିକି ଦବିବନି, ଯେତିକି ଦବିଛି ସେତିକି। ଆଉ ତେଣୁ ଉଭା ଯେତେ, ଏ ମନ୍ଦିର ଉଭା ଯେତେ ପୋତା ଆସେ। ଏଇ ହଉଛି ତାଙ୍କର କିମ୍ବଦନ୍ତୀ। ସେଇ ଦିନଠୁ ସେଇଠୁ ରାଜା ଆଣିକି 36 ପାଟକ ଏଠି ଜାତି ରଖିଲେ। ପ୍ରତ୍ୟେକ କାର୍ଯ୍ୟରେ ନିଯୁକ୍ତି କରାଗଲା। ଠାକୁରଙ୍କର ଜମି, ତାଙ୍କୁ ଯେଉଁମାନେ କର୍ମୀ, ତାକୁ ଜମି ଦିଆହେଲା, ପଞ୍ଜା ଦିଆହେଲା। ସେମାନଙ୍କୁ କେହି ଡାକିବାକୁ ଯିବେ, ସିଏ ତାଙ୍କର କେଉଁ ଦିନ ଡ୍ୟୁଟି, ସେ ଅଟୋମେଟିକ୍ ଆସି ପହଞ୍ଚିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଯିବା ଏକ ସୁନ୍ଦର ମନ୍ଦିରକୁ, ଯାହାର ନାଁ ହେଉଛି ଓମ୍ ଶ୍ରୀ ଶ୍ରୀ ପରମହଂସନାଥ ଦେବ ମନ୍ଦିର।
ମହାଦେବଙ୍କର ମନ୍ଦିର ପରମହଂସନାଥ ମନ୍ଦିର ଯିବା, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଆମର ଜଗତସିଂହପୁରରୁ କଟକ ଯିବା ରାସ୍ତାରେ ପଡ଼ିବ। ଆମେ ସେଇ ରାସ୍ତାରେ ଆସି ପହଞ୍ଚି ଗଲୁଣୁ। ଆପଣମାନେ ଦେଖିପାରୁଥିବେ ବୋର୍ଡ ଅଛି, ଶ୍ରୀ ପରମହଂସନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା ଲେଖା ହେଇଛି। ଆମେ ଏଇ ରାସ୍ତା ଦେଇ ଯିବା, ଆସନ୍ତୁ ଯିବା। ମନ୍ଦିରକୁ ଯିବାର ଏ ରାସ୍ତା କରିଥିବେ, ସିଧା ଯିବା ଆମେ। ସୁନ୍ଦର ପରିବେଶ, ଥଣ୍ଡା ପବନ ଧୀରେ ଧୀରେ ହଉଛି, ଯେହେତୁ ଅପରାହ୍ନର ସମୟ ବର୍ତ୍ତମାନ ଶାନ୍ତି ଲାଗୁଛି। ସଂକୀର୍ଣ୍ଣ ଅଛି, ଗୋଟିଏ ଗାଡି ଯେହେତୁ ମାଲ ବୋଝେଇ ଗାଡି ଅଛି, ତ ଆମେ ତା ପଛରେ ଧୀରେ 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 ଯାଉଛେ। ଆଉ ଅଳ୍ପ ବାଟ ରହିଲା। ଅପରାହ୍ନ ସମୟ ଦେଖନ୍ତୁ, ଗାଁରେ ଉଭୟ ପାର୍ଶ୍ୱରେ ଘର ଅଛି। ଅଧା ଖରା ଅଧା ଛାଇ। ବର୍ତ୍ତମାନ କିଛି ସମୟ ପରେ ସନ୍ଧ୍ୟା ହେଇ ଆସିବ, ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ନେତ୍ର ଦେଖାଗଲାଣି। ଇଏ ହଉଛି ପରମହଂସନାଥ ଦେବଙ୍କ ମନ୍ଦିର। ଇଏ ହଉଛି ପରମହଂସନାଥଙ୍କ ମନ୍ଦିର ପ୍ରବେଶ ରାସ୍ତା। ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମହାରାଜ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ମନ୍ଦିରକୁ ପ୍ରବେଶ ରାସ୍ତା। ଆମେ ମନ୍ଦିର ଆଡ଼କୁ ଯାଉଛେ। ଗୋଟେ ପାର୍କିଂ ଅଛି, ଏଠାରେ ଏକ ଘର ନୂଆ ତିଆରି ହେଉଛି, ଯାହା ପୂର୍ବରୁ ଥିଲା ସେଇଟା ଭଙ୍ଗା ଯାଇ ନୂଆ ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଇଏ ହେଉଛି ପରମହଂସନାଥଙ୍କର ମନ୍ଦିର। ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ତା ପୂର୍ବରୁ ଆମେ ଗୋଡ଼ ଧୋଇବା, ତାପରେ ପ୍ରବେଶ କରିବା। ଦେଖିବା ଏଠି ଗୋଡ଼ ଧୋଇବା ପାଇଁ ମନ୍ଦିରର ବ୍ୟବସ୍ଥା କେଉଁଠାରେ ଅଛି ଦେଖିବା। ହଁ, ଏଇଠି ଅଛି, ଦେଖନ୍ତୁ। ଏଠାରେ ଲେଖା ହେଇଛି ପଦ ପ୍ରକ୍ଷାଳୟ ପ୍ରକଳ୍ପ ହଂସନାଥ ମନ୍ଦିର ପରମହଂସ କଟକ। ଦେଖନ୍ତୁ, ଆମେ ଏଠାରେ ଗୋଡ଼ ଧୋଇବା। ଏଠାରେ ହାତ ଧୋଇବା ପାଇଁ ଅଛି, ଗୋଡ଼ ଧୋଇବା ପାଇଁ ଏଠି ଟ୍ୟାପ୍ ଅଛି, ଦେଖନ୍ତୁ। ତ ଏବେ ଆମେ ପରମହଂସନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଯେହେତୁ ଅପରାହ୍ନର ସମୟ, ମନ୍ଦିର ବେଢ଼ାରେ ବିଶେଷ ଲୋକ ନାହାନ୍ତି। ଯେତିକି ବି ଲୋକ ଅଛନ୍ତି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ମଧ୍ୟ ପହଡ଼ ପଡ଼ିଛି, ମନ୍ଦିର ଭିତରକୁ ଗଲା ପରେ ଜଣାପଡ଼ିବ। ମନ୍ଦିରର ସାଇଡ଼୍ରେ ଏଠାରେ କାମ ହେଉଛି, କିଛି ଲୋକ ଏଠି ଅଛନ୍ତି, ଦେଖନ୍ତୁ। ମନ୍ଦିରର ବାହାରେ ଅଛନ୍ତି ଦୁଇଟି ସିଂହ ଅଛି। ଗେଟ୍ ପାଖରେ ଆମେ ଆପଣଙ୍କୁ ଦୁଇଟି ସିଂହ ଦେଖେଇଥିଲୁ, ଏବେ ମଧ୍ୟ ଦୁଇଟି ସିଂହ ଅଛନ୍ତି, ଦେଖନ୍ତୁ। ସୁନ୍ଦର ଭାବରେ ମନ୍ଦିରଟି ରଙ୍ଗ ଦିଆଯାଇଛି। ମନ୍ଦିରରେ ବର୍ତ୍ତମାନ ଏଇ ଯେଉଁ କବାଟ ଦୁଇଟି ଅଛି, ଆପଣ ଦେଖିପାରୁଥିବେ ସୁନେଲି କଲର୍ର ବର୍ତ୍ତମାନ ତିଆରି ହେଉଛି, ଯେ କେଉଁଠାରେ କବାଟକୁ ଫିଟିଂ କରାଯିବ, କେଉଁଠାରେ ଏକ ଦ୍ୱାର ନୂଆ ବୋଧେ ତିଆରି ହେଉଛି। ମନ୍ଦିରରେ କାରୁକାର୍ଯ୍ୟ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ବଜରଙ୍ଗବାଲି ଅଛନ୍ତି, ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ବଜରଙ୍ଗବାଲି ଅଛନ୍ତି, ଆପଣ ଦେଖିପାରୁଥିବେ। ବଜରଙ୍ଗବାଲି ଛିଡ଼ା ହୋଇଛନ୍ତି। ଏ ହେଉଛି ପରମହଂସନାଥଙ୍କ ମନ୍ଦିର, ଲେଖା ହେଇଛି ଶ୍ରୀ ଶ୍ରୀ ପରମହଂସନାଥ। ମନ୍ଦିରର ଇଏ ହେଉଛି ବାମ ପାର୍ଶ୍ୱ, ଦେଖନ୍ତୁ। ମନ୍ଦିରର ବାମ ପାର୍ଶ୍ୱ ଆମେ ଆପଣଙ୍କୁ ଦେଖାଉଛୁ। ଏଠାରେ ମନ୍ଦିର ରଙ୍ଗ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ମନ୍ଦିର। ମନ୍ଦିରର ଉଚ୍ଚତା ମଧ୍ୟ ଆପଣମାନେ ଦେଖନ୍ତୁ। ଆପଣମାନେ ଅନୁମାନ କରିପାରୁଥିବେ କେତେ ଉଚ୍ଚତା ବିଶିଷ୍ଟ ଏଇ ପରମହଂସନାଥଙ୍କ ମନ୍ଦିର। ଆଉ ଯେହେତୁ ଶିବଙ୍କ ମନ୍ଦିର, ତ ତ୍ରିଶୂଳ ରହିଛି, ତା ଉପରେ ନେତ୍ର ବନ୍ଧା ହେଇଛି, ନେତ୍ର ଉଡ଼ୁଛି, ଦେଖନ୍ତୁ। ଆପଣମାନେ ଦର୍ଶନ କରନ୍ତୁ। ଶ୍ରୀ ଶ୍ରୀ ପରମହଂସନାଥଙ୍କର ମନ୍ଦିରର ଇଏ ହେଉଛି ବେଢ଼ା। ଯେହେତୁ ଅପରାହ୍ନର ସମୟ, ନନା ମନ୍ଦିର ବେଢ଼ାକୁ ଓଳାଉଛନ୍ତି, ପରିଷ୍କାର କରୁଛନ୍ତି। ଯେହେତୁ ଏଠାରେ ପ୍ରସାଦ, ଭକ୍ତମାନେ ଏଠି ପ୍ରସାଦ ଖାଉଥିଲେ, ଆମେ ଦେଖିଲୁ। ତାପରେ ପ୍ରସାଦ ଖାଇସାରିବା ପରେ ପାଣି ସିଞ୍ଚନ କରାଯାଇଥିଲା, ଏବେ ଓଳା ଯାଉଛି। ଆପଣମାନେ ଦେଖିପାରୁଥିବେ, ଯିଏ ବି ଆସିଲେ ଏଠାରେ ପ୍ରସାଦ ଖାଇବାର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଆଉ ଦେଖୁଛୁ ଆପଣଙ୍କୁ ବେଢ଼ାର ମନୋହର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ସୁନ୍ଦର ପରିବେଶ, ଥଣ୍ଡା ଲାଗୁଛି, ଯେହେତୁ ଅପରାହ୍ନର ସମୟ, ଆମକୁ ଧୀରେ ଧୀରେ ଥଣ୍ଡା ପବନ ବହୁଛି, ଆମକୁ ଥଣ୍ଡା ଅନୁଭବ ହେଉଛି। ଦେଖନ୍ତୁ କେତେ ବଡ଼ ଗୋଟିଏ ବୃକ୍ଷ ଏଠାରେ ଅଛି, ବିଶାଳକାୟ ବୃକ୍ଷ ଅଛି, ବରଗଛ ଆପଣମାନେ ଦେଖିପାରୁଥିବେ। ଆଉ ମଧ୍ୟ ନୂଆ
ଘର ତିଆରି ହେଉଛି ମନ୍ଦିରର ବେଢ଼ା ପାଖରେ, ମନ୍ଦିରର ବେଢ଼ା ପାଖରେ ନୂଆ ଘର ତିଆରି କରାଯାଉଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯିବା ସେପଟକୁ, ଟିକେ ଆଗକୁ ଯିବା, ଆମେ ଦେଖିବା। ଦେଖନ୍ତୁ, ସୁନ୍ଦର ମନ୍ଦିର ପରମହଂସନାଥଙ୍କର ଏଠାରେ ଅଛି। ଦେଖନ୍ତୁ, କିଛି ଭକ୍ତ ଭାଇମାନେ ଅଛନ୍ତି। ଇଏ ହେଉଛି ମନ୍ଦିର, ସିଂହ ଏଠାରେ ଅଛି। ଯେହେତୁ ବର୍ତ୍ତମାନ କିଛି କାମ ଚାଲିଛି ମନ୍ଦିରରେ, ତ ମନ୍ଦିର ସାଇଡ଼ରେ ଗୋଟେ କବାଟ ରଖାଯାଇଛି। ଯେଉଁ କବାଟ ଆମେ ବେଢ଼ାରେ ଦେଖିଥିଲେ ମନ୍ଦିରର ପିଣ୍ଡାରେ ରଖାଯାଇଥିଲା ଦୁଇଟି, ତ ସେଥିମଧ୍ୟରୁ ଗୋଟିଏ କବାଟ ଏଠାରେ ରଖାଯାଇଛି। ଦେଖନ୍ତୁ, ଏଠି କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମାଙ୍କ ମନ୍ଦିର ଲାଗୁଛି, ମାଙ୍କ ମନ୍ଦିର। ମା ପାର୍ବତୀଙ୍କ ମନ୍ଦିର। ଯେହେତୁ ମହାଦେବ ଅଛନ୍ତି, ତ ମହାଦେବ ହେଉଛନ୍ତି ଶିବ ଆଉ ପାର୍ବତୀ ହେଉଛନ୍ତି ଶକ୍ତି। ଶିବ ଶକ୍ତିଙ୍କର ମିଳନରେ ସେ ସୃଷ୍ଟି ସଂହାର ହୋଇଥାଏ, ବା ସେ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସେ ସବୁକିଛି। ତ ସେହି ଶକ୍ତି ବା ସେହି ମା ପାର୍ବତୀ ଏଠି ବିରାଜମାନ କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଠାରେ ଶିବ ଥିବେ ସେଠାରେ ମା ପାର୍ବତୀ ଥିବେ। ଦେଖନ୍ତୁ, ଗୋଟିଏ ଗଛ, ଆମେ ବରଗଛ ଆପଣଙ୍କୁ ଦେଖେଇଥିଲୁ। ଏପଟେ ପଛପଟେ ମଧ୍ୟ ଆଉ ଗୋଟେ ବରଗଛ, ବିଶାଳକାୟ ବରଗଛ ଆମେ ଆପଣଙ୍କୁ ଦେଖାଉଛୁ। ମନ୍ଦିରର ଚତୁଃପାର୍ଶ୍ୱରେ ବରଗଛ ଅଛି। ଗୋଟିଏ ଆମେ ବାମ ପାର୍ଶ୍ୱରେ ଦେଖିଲେ, ପଛପଟେ ଦେଖାଉଛି ଆପଣଙ୍କୁ ଆମେ ଆଉ ଗୋଟେ ବରଗଛ। ତ ଏଇସବୁ ଗଛ ଥିବାରୁ ମନ୍ଦିର ପରିବେଶ ବହୁତ ଥଣ୍ଡା ଲାଗୁଛି, ଆମକୁ ଥଣ୍ଡା ଅନୁଭବ ହେଉଛି। ଦେଖନ୍ତୁ, ଏଠାରେ କାମ ଚାଲିଛି ମନ୍ଦିରରେ କାମ ଚାଲିଛି। ଭାଇମାନେ ଆମର କାମ କରୁଛନ୍ତି। ଦେଖନ୍ତୁ, ମନ୍ଦିରରେ ଇଏ ହେଉଛି ବେଢ଼ା ଆମେ ଆପଣଙ୍କୁ ଦେଖାଉଛୁ। ବେଢ଼ା ବି ଆମେ ପରିକ୍ରମା କରୁଛୁ। ଯେହେତୁ ଶିବ ମନ୍ଦିର ଅର୍ଥ ପରିକ୍ରମା କରିବା କଥା ନିୟମ ରହିଛି। ଏବେ ଅଛନ୍ତି ପ୍ରଭୁ, ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ଶ୍ରୀ ଶ୍ରୀ ପରମହଂସନାଥ ମନ୍ଦିରର ବାମ ପାର୍ଶ୍ୱରେ ଯେଉଁ ମନ୍ଦିର ରହିଛି ହେଉଛି ବିଷ୍ଣୁଙ୍କର ମନ୍ଦିର। ତ ଉପରେ ଲେଖାଯାଇଛି ଓମ୍ ନମଃ ଭଗବତେ ବାସୁଦେବାୟ। ଦେଖନ୍ତୁ, ମନ୍ଦିରର ଯେଉଁ କବାଟ ଅଛି ତା ଦେହରେ ବିଷ୍ଣୁ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଶଙ୍ଖ, ଚକ୍ର, ପଦ୍ମ, ଗଦା, ଯେଉଁ ବିଷ୍ଣୁଙ୍କର ବିଶ୍ୱରୂପ, ସେଇ ବିଶ୍ୱରୂପକୁ ଏଠାରେ ରଖାଯାଇଛି। ଆପଣ ଦେଖିପାରୁଥିବେ। ତ ଯେହେତୁ ବର୍ତ୍ତମାନ ଅପରାହ୍ନର ସମୟ, ତ ମନ୍ଦିର ଭିତରେ ମଧ୍ୟ କିଛି କାମ ଚାଲିଛି, ତ ଆମେ ସେଥିପାଇଁ ମନ୍ଦିର ଭିତରକୁ ଯାଇପାରୁନାହୁଁ। ତ ଭାଇମାନେ କାମ କରୁଛନ୍ତି। ଆଉ ମନ୍ଦିର ଏମିତିରେ ବି ଯେହେତୁ ଅପରାହ୍ନ ସମୟ, ତ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି। ଦେଖନ୍ତୁ, ବିଷ୍ଣୁଙ୍କ ଦୁଇ ଦ୍ୱାରପାଳ ଅଛନ୍ତି। ବିଷ୍ଣୁଙ୍କ ଇଏ ହେଉଛି ବିଷ୍ଣୁଙ୍କ ମନ୍ଦିର ବା ବିଷ୍ଣୁଙ୍କର ମନ୍ଦିର। ଯେଉଁ ପରମହଂସନାଥଙ୍କ ମନ୍ଦିର ବେଢ଼ାରେ ଯେଉଁ ବିଷ୍ଣୁଙ୍କର ଏକ ଛୋଟ ମନ୍ଦିର ଅଛି, ସେହି ମନ୍ଦିରରେ ଏକ ଆପଣ ଦେଖିପାରୁଥିବେ। ସେଇ କବାଟଟି ଯେଉଁ ହେଉଛି ପିତ୍ତଳ କଲର୍ର ଯାହା ଅଛି, ଆପଣ ଦେଖିପାରୁଥିବେ। ତ ସେଇ କବାଟକୁ ଯିଏ ତିଆରି କରିଛନ୍ତି, ଯିଏ ହେଉଛନ୍ତି କାରିଗର, ସେ ଅଛନ୍ତି ଆମ ପାଖରେ। ଆମେ ତାଙ୍କୁ ପଚାରିବୁ ଯିବା ଯାହା କରିଛନ୍ତି ପାଇଁ ତାଙ୍କର ସେ କେଉଁଠୁ ଆସିଥିଲେ, ସେ ଏଠିକାର କାରିଗର, ତାଙ୍କ ଘର ବାସ୍ତବ କେଉଁଠି, ଏଠି ରହୁଛନ୍ତି, ଜ୍ଞାନ ଶୈଳୀ ସେ କେମିତି ପାଇଲେ, ବା ତାଙ୍କର ଅଭିଜ୍ଞତା କ'ଣ, ତାଙ୍କ ବିଷୟରେ ପଚାରି ବୁଝିବା। କହିବେ ବାକି ଆମେ ଦେଖୁଛୁ ଆପଣମାନେ ये भी नेशनल ହେଉଛି ବାହାରୁ ଆସିଛି, ଆନ୍ଧ୍ରପ୍ରଦେଶରୁ ଆସିଛି। ଯେହେତୁ ଓଡ଼ିଶା ଜିଲ୍ଲା ଯେହେତୁ ଛୋଟ ଟିକେ ରହିବ, ତାଙ୍କ ଘରେ ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ଆନ୍ଧ୍ର ଭାଇ ଜଣେ ଆମର ଆମ କଟକ ଜିଲ୍ଲାରେ ବିଷୟ କଲର୍ରେ ଯେଉଁ ଦେଖାଉଛି ଆପଣଙ୍କୁ ବିଷ୍ଣୁଙ୍କର ମୂର୍ତ୍ତି ଏମିତି ମନ୍ଦିର ଭିତରେ ମଧ୍ୟ ଆଉ ଦୁଇ ତିନିଟି କବାଟ ତିଆରି ଚାଲିଛି। ଏଇ ଭାଇ ହେଉଛନ୍ତି ବିଶ୍ୱକର୍ମା, କହିବାକୁ ଗଲେ ଦେଇକି ପ୍ରସ୍ତୁତ କରୁଛନ୍ତି।
ତ ଜଣେ ଯଦି ବର୍ତ୍ତମାନ ମନ୍ଦିର ପ୍ରସ୍ତୁତ ଚାଲିଛି ଯିଏ ବି ତାର ପର୍ସନାଲି ନିଜେ ଜଣେ ମନ୍ଦିର ତିଆରି କରିବାକୁ ଚାହୁଁଛି, ସେ ବି ଚାହୁଁଛି ଯେ ଏମିତି ଗୋଟେ କବାଟ ଲଗାଇବା ପାଇଁ ତା ମନରେ ଇଚ୍ଛା ଅଛି କରିବାକୁ ଚାହୁଁଛି, ସେ କରିପାରିବ। ଆପଣ ସେଠି ଯୋଗାଯୋଗ କରିପାରିବେ। ନମ୍ବରଟା ଆପଣ ଟିକେ କହିଦିଅନ୍ତୁ, ଅନ୍ୟ ଯେଉଁ ଦର୍ଶକ କରିବାକୁ ଚାହୁଁଛନ୍ତି এই ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତାହେଲେ ବହୁତ ଭଲ କଥା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ହେଉଛନ୍ତି ବିଶ୍ୱକର୍ମା। ଆପଣମାନେ ଏତେ ସୁନ୍ଦର ଭାବରେ ଆପଣଙ୍କର ଜ୍ଞାନ ରହିଛି ବା କଳା ରହିଛି, ଆପଣ ପରମହଂସନାଥଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ପରମହଂସନାଥଙ୍କ ତ ପ୍ରଭୁ ପରମହଂସନାଥଙ୍କର ମନ୍ଦିର ଏପଟେ ସର୍ପ ଅଛି। ଦେଖନ୍ତୁ ପ୍ରଭୁଙ୍କର ଫଟୋ ମଧ୍ୟ ଅଛି, ସର୍ପ ଅଛି, ବିଗ୍ରହ ରଖାଯାଇଛି। ଦେଖନ୍ତୁ ଏଠାରେ ପ୍ରଭୁଙ୍କର ପୂଜା କରାଯାଏ। ତାପରେ ଆପଣ ଦେଖନ୍ତୁ ଏଠାରେ ଦାନ ବାକ୍ସ ଅଛି, ଗୋଟିଏ ଛୋଟ ଅଛି, ଗୋଟିଏ ବଡ଼ ଅଛି। ଯେଉଁ ଭକ୍ତମାନେ ତାଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ବା ତାଙ୍କ ଭକ୍ତମାନେ ଯଦି ଯେଉଁମାନେ ଚାହୁଁଛନ୍ତି ଦାନ କରିବା ପାଇଁ, କିଛି ପୁଣ୍ୟ କରିବା ପାଇଁ ଏଠାରେ ଦାନ କରିପାରିବେ। ଏପଟେ ପଟେ ଆପଣମାନେ ଦେଖିଦିଅନ୍ତୁ ରଖାଯାଇଛି। ପ୍ରଭୁଙ୍କର ଯେଉଁ ଦୋଳଯାତ୍ରା ହୁଏ, ଦୋଳ ବିମାନ ମଧ୍ୟ ରଖାଯାଇଛି, ଘୋଡ଼ା ମଧ୍ୟ ରଖାଯାଇଛି। ଏସବୁ ପ୍ରଭୁଙ୍କର ସେବାରେ ବା ପୂଜା ପଦ୍ଧତିରେ ବ୍ୟବହାର କରାଯାଏ। ଆପଣ ଦେଖିପାରୁଥିବେ ମନ୍ଦିରର ଯେଉଁ ବେଢ଼ାରେ ଲେଖାଯାଇଛି ସବୁ, ଯେଉଁଟା ହେଉଛି ଶ୍ଲୋକ ଲେଖାଯାଇଛି କି କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତ ନମାମି। ଲେଖାଯାଇଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସତ କଥା, ଯଦି ପ୍ରଭୁ ଯାହାକୁ ରଖିବେ ଆଉ କିଏ ଦୁନିଆରେ କଲା ବାଲା ଅଛି, ଆଉ ଯଦି ସିଏ ମାରିବେ ଆଉ କେହି ରଖିଲା ବାଲା ନାହାନ୍ତି। ଏଇସବୁ ଭାଗବତର ଲେଖାଯାଇଛି। ତାପରେ ପ୍ରଭୁଙ୍କର ମହାମନ୍ତ୍ର ମଧ୍ୟ ଅଛି, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ପ୍ରସିଦ୍ଧ ମନ୍ଦିର ଓମ୍ ଶ୍ରୀ ଶ୍ରୀ ପରମହଂସନାଥ ଦେବଙ୍କର ମନ୍ଦିର। ପରମହଂସନାଥ ମନ୍ଦିରର ବା ପ୍ରଭୁଙ୍କର ଯେଉଁ ଅପାର କରୁଣା ରହିଛି ତାହା ଆମେ ଶୁଣିଛେ। ତ ଆମେ ଆଜି ଆସିଛେ ସେଇ ପରମହଂସନାଥ ମନ୍ଦିରକୁ। ତ ଏଠାରେ ଥିବା ନନାଙ୍କ ଠାରୁ ବୁଝିବା କିଛି ତାଙ୍କ ଜୀବନରେ ଅଲୌକିକ ଘଟଣା, କିଛି ଅଙ୍ଗେ ନିଭେଇଥିବା ସ୍ମୃତି ତାଙ୍କ ପାଖରେ ରହିଯାଇଛି, ଯାହା ସେ ଆମକୁ ପ୍ରକାଶ କରିବେ। ନନା କହିବେ ଆପଣ ପ୍ରଭୁଙ୍କର ଯେଉଁ ପରମହଂସନାଥ ପ୍ରଭୁଙ୍କର କିଭଳି କୃପା ଆପଣ ଲାଭ କରିଛନ୍ତି ଆମକୁ ପରମହଂସନାଥଙ୍କର କାର୍ଯ୍ୟକଳାପ ବାପା ଆମେ କ'ଣ କହିବା, ବର୍ଣ୍ଣନା କରିହେବନି ଏଭଳି କାର୍ଯ୍ୟକଳାପ। ଏ ମନ୍ଦିର ବହୁତ ଦିନର ମନ୍ଦିର। ଠାକୁର ହେଉଛନ୍ତି ସତେଜ। ଆପଣ ଜାଣିଥିବେ ଯେତେବେଳେ ବଳି ଥିଲେ ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ଯଜ୍ଞ ବଳିରାଜ। ଏଠି ଆମର ବୋରିକ ବୋଲି ଗୋଟେ ସ୍ଥାନ ଅଛି, ସେଠି ଆସି ବଳିରାଜା ଯଜ୍ଞ କରିଥିଲେ। ପରମହଂସନାଥଙ୍କୁ ପୁରଧା ପୁଣି ନିମନ୍ତ୍ରିତ। ତେଣୁ ଚିନ୍ତା କର, ବଳି ହେଉଛି ପ୍ରହ୍ଲାଦର ନାତି। ହିରଣ୍ୟକଶ୍ୟପର ପୁଅ ହେଉଛି ପ୍ରହ୍ଲାଦ, ତାର ନାତି ହେଉଛି ବଳି। କିନ୍ତୁ ସେ ସତ୍ୟ ଯୁଗର କଥା। ଠାକୁର ସତ୍ୟ ଯୁଗରୁ ଅଛନ୍ତି, ମନ୍ଦିର ସତ୍ୟ ଯୁଗର ନୁହେଁ। ଏ ମନ୍ଦିରକୁ ପଦ୍ମକେଶରୀ ରାଜା ନିର୍ମାଣ କରିଥିଲେ। କିନ୍ତୁ ପ୍ରତାପରୁଦ୍ର ରାଜା, ଏ ମନ୍ଦିର ଆଉ କିଛି ଅଂଶ ଥିଲା, ତାକୁ ପ୍ରତାପରୁଦ୍ର ରାଜା କରିଥିଲେ। ଏ ମନ୍ଦିର ସେତେବେଳେ ଗାଁ ଗଣ୍ଡା ନଥିଲା। କୂଳଦଣ୍ଡା ବୋଲି ଗୋଟେ ଗାଁ ଥିଲା ନଈକି ମଝିରେ। ବର୍ତ୍ତମାନ ସିନ୍ଧୁ ନାମ ଜଣେ ଗୋପାଳ ଥିଲେ। ସେ ଗୋପାଳ ପ୍ରତିଦିନ କାଠ ଯୋଡ଼ି 2 ଖଣ୍ଡ କାଠକୁ ଯୋଡ଼ି କରିକି ପାରି ହେଇକି ଉଠିବାରୁ ତା ନାଁ ହେଲା କାଠ। 2 ଖଣ୍ଡ କାଠକୁ ଯୋଡ଼ିଥିବାରୁ କାଠ ଯୋଡ଼ି। ତେଣୁ ପାରି ହେଇକି ଯେତେବେଳେ ଗୋପାଳ ଆସେ, ସେ ଗୋପାଳ ଆସି ଗୋରୁମାନଙ୍କୁ ନେଇ ଆସିଥାଏ। ଆଣିକି ସେଇଠୁ ଗୋରୁମାନେ ଚରନ୍ତି।
ଯେତେବେଳେ 4ଟା ବେଳ ହେଇଯାଏ ତା ଭିତରେ ମାଣିକ ବୋଲି ଗୋଟେ ଗାଈ ତାର ଥିଲା, କଳା ଗାଈଟି। ସେ ହୁଙ୍କା ପାଖରେ ଆସି ଛିଡ଼ା ହୁଏ। ଅଳ୍ପ ରୂପରେ ପରମେଶ୍ୱରନାଥ କ୍ଷୀର ପାଳନ କର। ଯେତେବେଳେ ଆମର ରାଜା ପାରିଧି କରିକି ଆସିଲେ, ଏଠି ଗୋଟେ ନହର ପଦା ଅଛି, ସେଠି ନହର କଲେ ରାଜା, ରହିଲେ କିଛି ଦିନ। ରହିକିରି ସେଇଠାରେ ସିଏ କହିଲେ କାଳି ଗାଈର କ୍ଷୀର ମୁଁ ପାଳନ କରେ। ମନ୍ତ୍ରୀ କହିଲେ। ହଁ, ସେଠି ସିନ୍ଧୁ ନାମ ଜଣେ ଗୋପାଳ ମୂଳ ଦଣ୍ଡା ବୋଲି ଗାଁଟି, ସେଇ ଗାଁରେ ସେ ରହୁଥିଲା, ଆଉ କେହି ନଥିଲେ। ତାକୁ ଯାଇ କହିଲେ କାଳି ଗାଈ କ୍ଷୀର ତାକୁ ରାଜା ପିଇବାକୁ ଚାହୁଁଛନ୍ତି, ତୁମେ ଦେବ ନା? ହଁ ମୁଁ ଦେବି, ମୋର କାଳି ଗାଈ ଗୋଟେ ମାଣିକ ବୋଲି ଗାଈ ଅଛି, ତାରି କ୍ଷୀର। ଯେତେବେଳେ ଏଇ କଥା ଶୁଣିଲେ, ଆସ୍ତେ ଆସ୍ତେ କ୍ଷୀର ତାର ଯେତିକି ପ୍ରତିଦିନ ଦଉଥିଲା କମିବାକୁ ଲାଗିଲା। ସିନ୍ଧୁ ନାମରେ ଗୋଟେ ସନ୍ଦେହ ଆସିଲା। ଠାକୁରଙ୍କୁ ରାଜାଙ୍କୁ କ୍ଷୀର ଦେବା ସକାଶେ ମୁଁ କହିଲି, କିନ୍ତୁ କ୍ଷୀର କାହିଁ କମିଲା? ଆଶ୍ଚର୍ଯ୍ୟ ହେଲି। ସେ ଅନୁସନ୍ଧାନ କଲେ ଗାଈ କ'ଣ କରୁଛି। ଯେତେବେଳେ ଗାଈ ଦେଖିଲା 4ଟା ବେଳ ସମୟ ହେଲା, କୋଠରୁ ଫେରିବା ସମୟ, ସେ ଗାଈ କଙ୍ଗଲା ଆସ୍ତେ ଆସ୍ତେ ଆସି ହୁଙ୍କା ପାଖରେ ଠିଆ ହେଲା, କ୍ଷୀର ଉପରେ ପାନ କଲେ। ଏ କଥା ସିନ୍ଧୁ ଦେଖିଲା। ଆରେ ଏଇ ସକାଶେ ମୋର ଗାଈରୁ କ୍ଷୀର କମୁଛି। ରାତ୍ରରେ ତାକୁ ସ୍ୱପ୍ନାଗତ। ସିନ୍ଧୁ, ମୁଁ ନିଜେ ହଉଛି ପରମେଶ୍ୱରନାଥ, ତୋ ଗାଈଠୁ କ୍ଷୀର ପାନ କର। ତୁ ରାଜାଙ୍କୁ ଯାହା କହ ମୋର ମନ୍ଦିର ତିଆରି କର। ସିନ୍ଧୁ ସେଠୁ ଯେମିତି ସକାଳ ହେଲା ରାଜାଙ୍କ ପାଖକୁ ଗଲା, ରାଜାଙ୍କୁ ଏଇ କଥା କହିଲା। ରାଜା ମନ୍ତ୍ରୀ କି ପଠେଇଲେ, ଏଇଟା ସତ ନା ମିଛ ଦେଖ। ତାର ଦିନ ସେଠୁ ମନ୍ତ୍ରୀ ଅନୁସନ୍ଧାନ କଲା, ଦେଖିଲା ଯେ ପ୍ରକୃତ ସତ୍ୟ। ରାଜାଙ୍କୁ ଯେ ସେଇ କଥା କହିଲା, ରାଜାକୁ ସ୍ୱପ୍ନାଗତ ହେଲା ଯେ ତୁମେ ମନ୍ଦିର ମୋର ତିଆରି କର। ସେଠୁ ଆସି ମନ୍ଦିର ତିଆରି, ନରାଜରୁ ପଥର ଆଣିଲେ, ସେଇଠୁ ବଢେଇ ମାନେ ରହିକି ମନ୍ଦିର ତିଆରି କଲେ। ଆଜି ହାତେ ତିଆରି କରି ଦେଇଥିବେ ମନ୍ଦିର ସବୁ, କାଲି ଆସିଲା ବେଳକୁ ମାଟି ସାଙ୍ଗରେ ମିଶି ଯାଇଥିବ। ଏମିତି ଚାଲିଲାନି। ସେ ଯେତେ ତିଆରି କରନ୍ତି ସେ ହାତେ ନେଖା ଦବେ। ପ୍ରଭୁଙ୍କର ନିରାଶ। ଏମିତି କିଛି ଦିନ ଚାଲିଗଲା ପରେ କାରିଗର ମାନେ ଚିନ୍ତାରେ ଥିଲେ, ଆମେ ଏମିତି ତିଆରି କରୁଥିବା, ସେ ଦବୁଥିବ। ରାଜାଙ୍କୁ କହିଲେ, ରାଜା ସେଇଠୁ ଠାକୁରଙ୍କୁ ଜଣେଇଲି। ଠାକୁର ସେଇଠୁ ସ୍ୱପ୍ନାଗତ କହିଲେ, ଆଉ ଏଣିକି ଦବିବନି, ଯେତିକି ଦବିଛି ସେତିକି। ଆଉ ତେଣୁ ଉଭା ଯେତେ, ଏ ମନ୍ଦିର ଉଭା ଯେତେ ପୋତା ଆସେ। ଏଇ ହଉଛି ତାଙ୍କର କିମ୍ବଦନ୍ତୀ। ସେଇ ଦିନଠୁ ସେଇଠୁ ରାଜା ଆଣିକି 36 ପାଟକ ଏଠି ଜାତି ରଖିଲେ। ପ୍ରତ୍ୟେକ କାର୍ଯ୍ୟରେ ନିଯୁକ୍ତି କରାଗଲା। ଠାକୁରଙ୍କର ଜମି, ତାଙ୍କୁ ଯେଉଁମାନେ କର୍ମୀ ତାକୁ ଜମି ଦିଆହେଲା, ପଞ୍ଜା ଦିଆହେଲା। ସେମାନଙ୍କୁ କେହି ଡାକିବାକୁ ଯିବେ, ସେ ତାଙ୍କର କେଉଁ ଦିନ ଡ୍ୟୁଟି ସେ ଅଟୋମେଟିକ୍ ଆସି ପହଞ୍ଚିବେ। ଏଇ ହେଲା ମନ୍ଦିରର ବାପା ଉତ୍ପତ୍ତିର ସ୍ଥିତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନାନା ଆପଣଙ୍କୁ, ଯେ ମନ୍ଦିର ବିଷୟରେ ଐତିହ୍ୟ ବା ମନ୍ଦିର ବିଷୟରେ କିଛି ଅଲୌକିକ ଘଟଣା, ମନ୍ଦିର ଯେଭଳି ଭାବରେ ତାର ରହସ୍ୟ ରହିଛି, ଯେ ଯେଉଁ ପରମହଂସନାଥଙ୍କର ମନ୍ଦିର ଅଛି, ଯେତିକି ତଳକୁ ଆମେ ଦେଖିବା, ଉପରକୁ ଆମେ ଯେତିକି ଦେଖିପାରୁଛେ, ତଳକୁ ମଧ୍ୟ ସେତିକି ଅଛି। ଇଏ ହେଉଛି ଅଲୌକିକ ତଥ୍ୟ, ଯେ ଉଭା ଯେତିକି ତା ସେତିକି କୁହାଯାଏ। ଇଏ ହେଉଛି ପ୍ରଭୁ ପରମହଂସନାଥଙ୍କର ମନ୍ଦିର। ତ ଆମକୁ ନା ତାଙ୍କ ମୁଖରୁ କହିଲେ, ଆମେ ମଧ୍ୟ ଶୁଣିଲୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆଜି ଆମେ ଆସିଥିଲେ ପ୍ରଭୁ ଶ୍ରୀ ଶ୍ରୀ ପରମହଂସନାଥ ଦେବଙ୍କ ମନ୍ଦିରକୁ। ପରମହଂସନାଥଙ୍କୁ ଆମେ ଦର୍ଶନ କଲେ, ଆଉ ମନ୍ଦିର ବେଢ଼ା ମଧ୍ୟ ପରିକ୍ରମା କଲେ। ଆଉ ମନ୍ଦିରରେ ଥିବା ଅଲୌକିକ ତତ୍ତ୍ୱ ବା ଯେଉଁ ଘଟଣା ସବୁ ମନ୍ଦିରକୁ ନେଇ ଘଟିଯାଇଛି, ତାହା ମଧ୍ୟ ଶୁଣି ଆମ ପାଖରେ ଜଣେ ନନା ଥିଲେ, ପ୍ରଭୁଙ୍କର ପୂଜକ ଥିଲେ। ଆଉ ଜଣେ ନନା ମଧ୍ୟ ଆମ ପାଖରେ ତାଙ୍କର ନିଜର ଅନୁଭୂତି ସେ ପ୍ରକାଶ କଲେ। କହିଲା ବେଳେ ମଧ୍ୟ ସେ ଭାବ ବିହଳ ହେଇଯାଉଥିଲେ, ଆମେ ଲକ୍ଷ୍ୟ କରୁଛୁ। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଲେ ଜାଣିବାକୁ ପାଇବେ। ଆଉ ଏହିସବୁ କଥା, ଆଉ ଏହିସବୁ ତତ୍ତ୍ୱକୁ ନେଇ ଆଜିର କାର୍ଯ୍ୟକ୍ରମ ଆମେ ସମାପନ କରୁଛୁ। ତ ଗୋଟିଏ କଥା କହିବି, ଆମର ଇଏ ହେଉଛି ଛୋଟ ପ୍ରୟାସ। ଆପଣମାନେ ଏହି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆମ ଚ୍ୟାନେଲର ନାମ ହେଉଛି ସାମଲ କ୍ରିଏଟିଭ୍ ୟୁ। ରହୁଛୁ। ଓମ୍ ଶ୍ରୀ ଶ୍ରୀ ପରମହଂସନାଥ ଦେବ।